ଏଥର ଲଗଣା ବର୍ଷା ହେଲେ ସବୁ ସାରିଦେବ। ଆସନ୍ତା ସାତରୁ ରାଜ୍ୟବ୍ୟାପୀ ଲଘୁଚାପ ବର୍ଷା ପୂର୍ବାନୁମାନରେ ଛାନିଆ ଚାଷୀକୂଳ, ଅମଳ ଧାନର ସୁରକ୍ଷା ଚିନ୍ତାରେ ଚାଷୀ। ଇଟିଭି ପ୍ରଭାବ, ଉଚ୍ଚଶିକ୍ଷା ସତ୍ତ୍ୱେ ବିଲରେ ଖଟୁଥିବା କୟା ଯୁବକଙ୍କୁ ମିଳିଲା ନିଯୁକ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇବେ ମାଲକାନଗିରିର ଦେବା ସୋଢି, ଆଶାବାଦୀ ଆଦିବାସୀ ପରିଷଦ। ବଲାଙ୍ଗୀରର ଦଶମ ଶ୍ରେଣୀର ଛାତ୍ର ଡାକ୍ତର ପ୍ରଧାନଙ୍କର ନୂଆ ଫଣ୍ଡା, ଅଭିନବ ଗ୍ରାଫ ସ୍କେଲ ସହଜ କରିବ ଜମି ମାପଯୁପ, ଜାତୀୟ ସ୍ତରରେ ପ୍ରଶଂସିତ, ମିଳିଲା ଅଧିକ ଗବେଷଣା ପାଇଁ ପ୍ରୋତ୍ସାହନ। ବ୍ୟସ୍ତବହୁଳ ଜୀବନରୁ ମିଳେ ମୁକ୍ତି, ପ୍ରକୃତି କୂଳରେ ହଜୁଛି ମଣିଷ। ଦେବଗଡ଼ କୁରୁଡ଼କୋଟ ଜଳପ୍ରପାତର ମନୋରମ ପରିବେଶ, ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ପର୍ଯ୍ୟଟନ ସ୍ଥଳୀ ଏବଂ ଜଳ ବିଦ୍ୟୁତ କେନ୍ଦ୍ରର ଐତିହ୍ୟ। ଏବଂ ରାମଲି ଇବ୍ରାହିମ୍ଙ୍କ ନୃତ୍ୟରେ ମତୁଆଲା ଦର୍ଶକ, ଯୋଗିନୀ ଏବଂ ନଟରାଜଙ୍କ ମୁଦ୍ରାର ନିଖୁଣ ଅଭିନୟ, କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟାରେ କଳା ଏବଂ କଳାକାର ଏକାକାର। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ନିର୍ବାଚନ ମଣ୍ଡଳୀରେ ଦଳବଦଳ ରାଜନୀତି ଜୋର ଧରିଛି। ଆଜି ବରପାଲି ବ୍ଲକ ଅଞ୍ଚଳର ତିନିଜଣ ନେତା ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ବରପାଲି ବ୍ଲକର ବିଜେଡ଼ି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଧୀରୋଜ କୁମାର ପ୍ରଧାନ। ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କ ମତାମତ ନ ନେଇ କଂଗ୍ରେସର ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ ଘୋଷଣାକୁ ସେ ବିରୋଧ କରିଛନ୍ତି। ଇସ୍ତଫାପତ୍ରର ଏକ ନକଲ ବରଗଡ଼ ଜିଲ୍ଲା ବିଜେଡ଼ି ସଭାପତି ବିଜୟ ରଞ୍ଜନ ଶିବରିହାଙ୍କ ପାଖକୁ ପଠାଇ ଦେଇଛନ୍ତି। ସେହିପରି ଅନ୍ୟ ଦୁଇ ନେତା ମଧ୍ୟ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଏ ଦଳରେ ସିନିୟରମାନଙ୍କର ପେଷ୍ଟିଂ ନାଇଁନ, ଯେନ୍ଟା କିଛି ମୁଷ୍ଟିମେୟ ଲୋକ ସ୍ୱାର୍ଥବାଦୀ ଠିକାଦାର ଡିଲରମାନଙ୍କର ନିର୍ଦ୍ଦେଶ ଚାଲିଛେ, ସେଥିଲାଗି ପେଷ୍ଟିଂ ଯାହା ଚାଷ ବୋଲି ଏଇ ଦଳ ଛାଡ଼ବାର ପ୍ରାର୍ଥୀ ଲାଗି ଆମର କିଛି ନାଇଁନ। ପ୍ରାର୍ଥୀ ନବୀନ ପଟ୍ଟନାୟକ ଯାହାକି ଦେବେ ସେ ତାଙ୍କର ଇଚ୍ଛା ଅନୁସାରେ, ବାକି ଦଳ ସମସ୍ତଙ୍କୁ ନେଇକି ନାଇଁ ଚଲବା, ସେଥିଲାଗି ଆମକୁ ଛାଡ଼ବାର ପଡ଼ିବ। ଆମକୁ କେନ୍ସି ଜିପିର କିଛି ସୁବିଧା ନାଇଁ ଦେଲେ, ଆମେ ସେଥିଲାଗି ଇସ୍ତଫା ଦେଉଛୁ, ବିଜେପିକୁ ଆମେ ସାମିଲ ହେଲୁ। ଇଟିଭି ପ୍ରଭାବ, ଆଦିବାସୀ ହୀରାର ଚମକ ଫେରିବ, ବିଲ କାମରୁ ବାହାରି ଚାକିରି କରିବେ ଦେବା ସୋଢି। ଏମ୍ଫିଲ୍ ଡିଗ୍ରୀ ସତ୍ତ୍ୱେ ସୁଯୋଗ ନ ମିଳିବାରୁ ନିରାଶ ହୋଇ ଜମିରେ ଖଟୁଥିଲେ ଦେବାଙ୍କ ଦୁଃଖ ଇଟିଭିରେ ପ୍ରସାରଣ ହେବା ପରେ ମିଳିଛି ନିଯୁକ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇବା ପାଇଁ ମିଳିଛି ଦାୟିତ୍ୱ। ପୁଲିସର ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜମିରୁ ବାହାରି ଚାକିରି କରିବେ ଦେବା ସୋଢି, ସ୍ୱପ୍ନ ପୂରଣ ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ରାଜନୀତି ବିଜ୍ଞାନରେ ଏମ୍ଫିଲ୍ ପରେ ବି ଜମିରେ ଖଟୁଥିଲେ ଦେବା। ଇଟିଭିରେ ଏହି ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇବା ପାଇଁ ଦେବାଙ୍କୁ ମିଳିଛି ନିଯୁକ୍ତି। ଏହାକୁ ନେଇ ପୂରା ସନ୍ତୁଷ୍ଟ ନଥିଲେ ବି ଆଗକୁ ବଢ଼ିବାକୁ ବାଟ ଫୁଟିବ ବୋଲି ସେ ଆଶା ରଖିଛନ୍ତି। ମାଲକାନଗିରି ଏସ୍ପି ମଧ୍ୟ ଦେବାଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଜିଲ୍ଲା ପୁଲିସ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମୋତେ ଏତିକି ସୁଯୋଗ ମିଳିଛି, ଏତିକି ପାଠ ପଢ଼େଇବି, ସେ ପିଲାମାନଙ୍କୁ ତ ପାଠ ପଢ଼େଇବି, ପ୍ଲସ୍ ମୁଁ ଅନ୍ୟ ଜବ୍ ପାଇଁ ବି ଟ୍ରାଏ କରିବି ବୋଲି ମୁଁ ଭାବୁଛି। ଏଇ ସୁଯୋଗଟା ମୋତେ ମୋ ଲାଇଫକୁ ଚେଞ୍ଜ କରିଦେଲା। ମୁଁ ତାଙ୍କୁ ପଚାରିଲୁ କି ସେ ଆମର ବ୍ୟାଚଲର ପ୍ରିପାରେଟରୀ ପ୍ରୋଗ୍ରାମରେ ପଢ଼ାଇବାକୁ ଚାହୁଁଛନ୍ତି କି ନାହିଁ, ସେ ତାଙ୍କର ଇଣ୍ଟରେଷ୍ଟେଡ଼ନେସ୍ ଶୋ କରିଲା। ତାପରେ ତାଙ୍କୁ ଆମେ ଇଗ୍ନୁ ସାଙ୍ଗରେ ଭେଟ କରାଇକି ତାଙ୍କୁ ନିଯୁକ୍ତି ଦେଇଛୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପଢ଼ାଇବା ପାଇଁ। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛି ଆଦିବାସୀ ପରିଷଦ। ଦେବାଙ୍କୁ ଚାକିରି, ପାଠ ପଢ଼ିବା ପାଇଁ ଆଦିବାସୀଙ୍କୁ ପ୍ରୋତ୍ସାହିତ କରିବ ବୋଲି ପରିଷଦ ଅଧ୍ୟକ୍ଷ ଆଶା ରଖିଛନ୍ତି। ତେବେ ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇବା ପାଇଁ ନିଯୁକ୍ତ ଦେବାର ପରିବାର ଉପରେ ଲାଲ ବାହିନୀର କୋପ ଦୃଷ୍ଟି ପଡ଼ିପାରେ ବୋଲି ଆଶଙ୍କା କରିଛି ପରିଷଦ। ପୋଲିସ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆତ୍ମନିଯୁକ୍ତି ପାଇଁ ଦେଇଛନ୍ତି ସୁଯୋଗ, ସେଇଟା ବହୁତ ଭଲ ସୁଯୋଗଟା। କିନ୍ତୁ ପ୍ରଶ୍ନ ଉଠୁଛି ତାର ଯେଉଁ ପରିବାର, ସେଇ ଦେବାଶଡ଼ିର ସୁରକ୍ଷା ନିମନ୍ତେ ନିହାତି ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ, ହେଲେ କେଉଁଠି ଆନ୍ତରିକତା ତ କେଉଁଠି ମାର୍ଗଦର୍ଶନର ଅଭାବ ଯୋଗୁଁ ଏମାନେ ସୁଯୋଗ ପାଉନାହାନ୍ତି। ହେଲେ ପ୍ରଶାସନର ଏଭଳି ପ୍ରୟାସ ନିଶ୍ଚିତ ଭାବେ ଆଦିବାସୀଙ୍କ ପାଇଁ ଆଶାର ଆଲୁଅ ସାଜିବ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ। ଆଶା ପରବର୍ତ୍ତୀ ଖବରକୁ ନାହିଁ ଭିତ୍ତିଭୂମି। ବ୍ରହ୍ମପୁର ସରକାରୀ ପଲିଟେକ୍ନିକରେ ନାମଲେଖା ଉପରେ କଟକଣା ଜାରି କଲା ଏଆଇସିଟିଇ। 2018-19 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ନାମଲେଖା ଉପରେ କଟକଣା ଜାରି ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆବଶ୍ୟକ ଭିତ୍ତିଭୂମି ପୂରଣ ପାଇଁ କିଛି ଦିନର ମହଲତ ମାଗିଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭିତ୍ତିଭୂମି ନାହିଁ, ଆଡମିସନ ବନ୍ଦ କର। ବ୍ରହ୍ମପୁରସ୍ଥିତ ସରକାରୀ ପଲିଟେକ୍ନିକ ଶିକ୍ଷାନୁଷ୍ଠାନକୁ ଏମିତି ନିର୍ଦ୍ଦେଶ ଦେଇଛି ଏଆଇସିଟିଇ। ଏଥିସହ ଆସନ୍ତା 2018-19 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ନାମଲେଖା ଉପରେ କଟକଣା ଜାରି କରାଯାଇଛି। କଲେଜ ଅଧ୍ୟକ୍ଷ କହିଛନ୍ତି ଏଆଇସିଟିଇକୁ କିଛି ଦିନର ମହଲତ ମଗାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ସହ ଅଭାବ ପୂରଣ ଦିଗରେ ପଦକ୍ଷେପ ନିଆଯିବ। କମ୍ପ୍ଲାଏ କରିବା ପାଇଁ ଆମେ ତାଙ୍କୁ ସମୟ ମାଗିଛୁ। ଇନଫ୍ରାଷ୍ଟ୍ରକ୍ଚରର ଟିକେ କମ୍ ଥିବା କଥା ସେମାନେ ଜଣାଇଛନ୍ତି, ତାପରେ ଷ୍ଟାଫ୍ କମ୍ ଅଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଯେହେତୁ କମ୍ ଅଛି, ତେଣୁ ପିଲାଙ୍କର କିଛି ଫ୍ୟାସିଲିଟି କମ୍ ଥିଲେ ମଧ୍ୟ ଆମେ ସେ ଫ୍ୟାସିଲିଟି ଅନ୍ୟ ଏମିତି ବ୍ୟବସ୍ଥା କରି ପୂରଣ କରୁଛୁ। ଆଡମିସନ୍ ନେଇ ଏଆଇସିଟିର କଟକଣା ପରେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ, ଭବିଷ୍ୟତରେ ଉଚ୍ଚଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେବେ କି ବୋଲି ଉଠିଛି ପ୍ରଶ୍ନବାଚୀ। 22 ବର୍ଷ ପୁରୁଣା ଏହି ଶିକ୍ଷାନୁଷ୍ଠାନରେ ପ୍ରାକ୍ଟିକାଲ ପାଇଁ ସୁବିଧା ନଥିବାରୁ ପିଲାଙ୍କୁ ଇସିପି ଇଞ୍ଜିନିୟରିଂ ସ୍କୁଲକୁ ଯିବାକୁ ପଡୁଛି। ଅଧ୍ୟାପକଙ୍କ ଅଭାବ ସମସ୍ୟାକୁ ବହୁଗୁଣିତ କରିଛି। କେବଳ ସେତିକି ନୁହେଁ, ଛାତ୍ରଙ୍କ ପାଇଁ ନାହିଁ ହଷ୍ଟେଲ ସୁବିଧା, ଯାହାକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ସାର୍, କେଉଁ ପିଲାମାନେ ପଢ଼ିପାରିବେନି, ଗଭର୍ଣ୍ଣମେଣ୍ଟରେ ପାଉଥିଲେ, ଗରିବ ପିଲାମାନେ ଆଉ ପାଇପାରିବେନି, ଯେଉଁମାନଙ୍କର ଇନକମ୍ ନାହିଁ ଅଛି, ଗଭର୍ଣ୍ଣମେଣ୍ଟ ପଢ଼ିବାନି, ପ୍ରାଇଭେଟରେ ପାଠ ସରିବା ବାଧ୍ୟ ହେବେ। ଗଭର୍ଣ୍ଣମେଣ୍ଟ ଯେ ସଂସ୍ଥା ଅଛି, ଖୁବ୍ ଶୀଘ୍ର ଆମର ସମାଧାନ ସମସ୍ୟା ହେଲେ ଭଲ। ଫୁଲଫିଲ୍ କରିବା ତ ଦରକାର, କିନ୍ତୁ ପିଲା ତ ପଢ଼ୁଛନ୍ତି, ଫୁଲଫିଲ୍ ନହେଲେ ଆମେ ଜାଣିବୁ କେମିତି? ଆମେ ତ ଗୋଟେ ଟେକ୍ନିକାଲ ପିଲା ନା, ଯାହାହେଲେ ଆମେ ଇଲେକ୍ଟ୍ରିକ ମେକାନିକାଲ ପାଠ ପଢ଼ୁଛୁ, ତ ଆମେ ମେସିନ୍ ବିଷୟରେ ତ ଜାଣିବାକୁ ଦରକାର ନା। କିଛି ତ ଭିତ୍ତିଭୂମି ତ ନାହିଁ ଏଇଠି କହିବାକୁ ଗଲେ, ଆଉ ଖାଲି କଲେଜ ନା କଲି ଥିଓରି ପଢ଼ିକି ଆମ ଲାଭ କ'ଣ? ଆମ ସବୁଠାରୁ ବଡ଼ କଥା ହେଉଛି ସରକାରୀ ସ୍ତରରେ ରାଜ୍ୟର 4 ମହିଳା ପଲିଟେକ୍ନିକକୁ କୋ ଏଜୁକେସନ କରାଯାଇଥିଲେ ହେଁ ତାହା ଏପର୍ଯ୍ୟନ୍ତ ଏଆଇସିଟିଇ ଅନୁମୋଦନ ପାଇନାହିଁ, ଯାହାକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଏଆଇସିଟିଇ। ମହିଳା ପଲିଟେକ୍ନିକରେ ଛାତ୍ରମାନଙ୍କର ବେନିୟମ ଭାବେ ନାମଲେଖାକୁ ମଧ୍ୟ ଆପତ୍ତି ଉଠାଇଛି ଏଆଇସିଟିଇ, ଯାହାକି ସବୁଠାରୁ ଚିନ୍ତାର ବିଷୟ। ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ କ୍ୟାମ୍ପସରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଚାଙ୍ଗ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ। ପ୍ରଥମେ ଜାତୀୟ ସ୍ତରରେ ପ୍ରଶଂସା ଓ ଏବେ ରାଜ୍ୟରେ ଅଧିକ ଗବେଷଣା ପାଇଁ ବାଟ ଫିଟିଛି। ବଲାଙ୍ଗୀରର ଦଶମ ଶ୍ରେଣୀର ଛାତ୍ର ଡାକ୍ତର ପ୍ରଧାନଙ୍କର ଗ୍ରାଫ ସ୍କେଲକୁ ନେଇ ଏବେ ଚର୍ଚ୍ଚା। ତାଙ୍କର ନୂଆ ସୂତ୍ର ଜମି ମାପିବାକୁ ସହଜ କରିଛି। ଆସନ୍ତୁ ଦେଖିବା ବଲାଙ୍ଗୀରର କୁନି ବୈଜ୍ଞାନିକଙ୍କର କମା। ବଲାଙ୍ଗୀରର କୁନି ବୈଜ୍ଞାନିକଙ୍କ କମାଲ, ଏଣିକି ସହଜ ହେବ ଜମି ମାପିବା। ତାଙ୍କ ତିଆରି ଗ୍ରାଫ ସ୍କେଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମେ କହୁଛୁ ପୁଇନ୍ତଳା ବ୍ଲକ ଛତା ପିପଲ ପଞ୍ଚାୟତ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଡାକ୍ତର ପ୍ରଧାନଙ୍କ କଥା। ଭୋପାଳରେ ହୋଇଥିବା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ପ୍ରଶଂସିତ ହେବା ପରେ ଏବେ ବଲାଙ୍ଗୀରର ଜିଲ୍ଲାସ୍ତରୀୟ ବିଜ୍ଞାନ ଓ ଗଣିତ ମେଳାରେ ସମସ୍ତଙ୍କୁ ଆକର୍ଷିତ କରିଛି ତାଙ୍କର ଏହି ନୂଆ ଆବିଷ୍କାର। ଏହାକୁ ନେଇ ଅଧିକ ଗବେଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଚାରକ ମଣ୍ଡଳୀ। ସମସ୍ତ ସୂତ୍ର ଏକ ସାଧାରଣ ଲୋକ ମନେ ରଖିବା କାଠିକର ପାଠ ହେଉଛି, ତେଣୁ ମୁଁ ଏକ ସହଜ ଫର୍ମ ସୂତ୍ର ଅବଲମ୍ବ କରିଛି, ଯାହା ପରିଦିଷ୍ଟର ସମଷ୍ଟି ବାଇ ଟୁ ପ୍ଲସ୍ ଅନ୍ତସ୍ଥ ବିନ୍ଦୁର ସମଷ୍ଟି ମାଇନସ୍ ୱାନ୍। ତାର ପ୍ରକଳ୍ପରେ ବହୁତ ଜିନିଷ ଅଛି, ଯେଉଁ ଫର୍ମୁଲାମାନେ ଅଛି ସେ ଆମକୁ ଭଲ ଭାବରେ ବୁଝାଇ ପାରୁଛି, ଏବଂ ତା ପ୍ରୋଜେକ୍ଟ ଆହୁରି ତାହା ଭଲ କରି ଜାତୀୟରୁ ଅନ୍ତର୍ଜାତୀୟ ସ୍ତରକୁ ଯାଇପାରିବ, ଏହା ମୋର ଆଶା। ଡାକ୍ତର ପ୍ରଧାନ ଟ୍ରେସିଂ ପେପର ସାହାଯ୍ୟରେ ତିଆରି କରିଥିବା ଗ୍ରାଫ ସ୍କେଲ ଅତ୍ୟନ୍ତ ସରଳ। ଅନେକ ସମୟରେ ସାଧାରଣ ଲୋକଙ୍କ ପାଇଁ ଅମିନ ଆରଆଇଙ୍କ ବିନା ସାହାଯ୍ୟରେ ଜମି ମାପିବା କଷ୍ଟକର ହୁଏ, କିନ୍ତୁ ଏଥିରେ ଭୂମିରୂପକୁ ମାପିବା ପରେ ଭୂମିରୂପର ପରିଧିକୁ ଦୁଇରେ ହରଣ କରିବା ପରେ ଅନ୍ତସ୍ଥ ବିନ୍ଦୁ ମିଶାଇ ଏକରେ ବିୟୋଗ କଲେ ନିର୍ଭୁଲ କ୍ଷେତ୍ରଫଳ ମିଳିପାରୁଛି। ମୁଁ ଦେଖୁଛି ଯେ ପିଲାମାନେ ଏହି ପ୍ରକଳ୍ପ ଦ୍ୱାରା ଗଣିତ ପ୍ରତି ବହୁତ ଆଗ୍ରହ ସୃଷ୍ଟି ହେଉଛି,
ଯେଉଁ ପିଲାମାନେ ଗଣିତକୁ ଟିକେ କଷ୍ଟକର ପାଠ ଭାବୁଥିଲେ ସେମାନେ ଏଇ ଏଇ ପ୍ରକଳ୍ପକୁ ଦେଖି ମନେ କରୁଛନ୍ତି ଯେ ଯେମିତି ଆମେ ଗଣିତକୁ ଅତି ସହଜରେ ସହଜରେ ମଧ୍ୟ କରିପାରିବା କେବଳ ଆମର ଚେଷ୍ଟା ଦରକାର। ସବୁ ପିଲାମାନଙ୍କ ପାଇଁ ସେ ଗୋଟେ ବହୁତ ଭଲ କଥା କି ଆମ ଜିଲ୍ଲାରେ ଦୁଇଟା ପିଲା ଏତେ ନ୍ୟାସନାଲ ଲେଭେଲରେ ପରଫର୍ମ କରୁଛନ୍ତି, ତାଙ୍କୁ ଦେଖିକି ଅନ୍ୟ ପିଲା ପାଇଁ ଇନ୍ସପାୟର ହେବେ ସେ ଆମେ ଆଶା କରୁଛୁ। ଓର ଏଇଭଳିଆ ଇଭେଣ୍ଟରେ ପିଲାମାନେ ଅର୍ ଅଧିକ ଅଧିକ ପ୍ରେରଣା ନେଇକରି ଭଲରେ ପରଫର୍ମ କରିବେ। କେବଳ ଡାକ୍ତର ପ୍ରଧାନ ନୁହନ୍ତି, ପୂର୍ବରୁ ପାଟଣାଗଡ଼ ଆଦର୍ଶ ବିଦ୍ୟାଳୟର ଛାତ୍ର ଅଭିଳାଷ ପଣ୍ଡା ସ୍ୱଚ୍ଛ ଭାରତ ପ୍ରକଳ୍ପ ତିଆରି କରି ରାଜ୍ୟରେ ପ୍ରଥମ ସ୍ଥାନରେ ରହିଥିଲେ। ଏବେ ଜିଲ୍ଲାର ଏହି ଦୁଇ ଛାତ୍ରକୁ ନେଇ ଗର୍ବିତ ବଲାଙ୍ଗୀର ଓ ଓଡ଼ିଶା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଡ଼ା, ଇଟିଭି ନ୍ୟୁଜ୍। ଆଶା ପରବର୍ତ୍ତୀ ଖବରକୁ, ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଏକ ମୋବାଇଲ୍ ଆପ୍, ସମ୍ମିଳିତ ବିକାଶ ଜାନକାରୀ ମୋବାଇଲ୍ ଆପ୍। ଏହି ମୋବାଇଲ୍ ଆପ୍କୁ ଡାଉନ୍ଲୋଡ୍ କରିବା ଦ୍ୱାରା ବ୍ୟକ୍ତି ଜିଲ୍ଲାରେ ଥିବା ଦିବ୍ୟାଙ୍ଗ ଜନସଂଖ୍ୟା ଏବଂ ସେମାନେ କେଉଁ କେଉଁ ସରକାରୀ ଯୋଜନାରୁ ଉପଲବ୍ଧ ହେଉଛନ୍ତି ତାହାର ସୂଚନା ମିଳିପାରିବ। ତେଣୁ ଏହି ଆପ୍ ସାହାଯ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଗୋଟିଏ ବଟନ୍ ଟିପି ଜିଲ୍ଲାର ଦିବ୍ୟାଙ୍ଗଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ଏବଂ ଏହାଦ୍ୱାରା ଦିବ୍ୟାଙ୍ଗଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ବି ସହଜ ସାଧ୍ୟ ହେବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଠିକ୍ ସେହିପରି ଏହି ଆପ୍ ଦ୍ୱାରା ଦିବ୍ୟାଙ୍ଗ ବି ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପାଇପାରିବେ ଏବଂ ଉପକୃତ ହୋଇପାରିବେ। ମାନଙ୍କର ଡାଟାବେସ୍ ଅଲରେଡି ଆମେ ଏଣ୍ଟର କରିସାରିଲୁ ନ, ଆଉ ଏଇଟା ସମସ୍ତଙ୍କ ଲାଗି ଉପଯୋଗୀ ହେଇପାରବା। ବିଶେଷ କରି ଯେନ୍ ବିଭିନ୍ନ ଭିନ୍ନକ୍ଷମମାନେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ରହୁଥିଲେ ଆଉ ତାଙ୍କର ଇନଫର୍ମେସନ୍ ପୁରା ସିଷ୍ଟମେଟିକାଲି ନେଇ ଆସିପାରୁଥାଏ, ଆଉ ସେଟାକେ ଆମେ ଆସିମୁଲେଟ୍ କରିକରି ଇ ମୋବାଇଲ୍ ଆପ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇ ଦେବାର ଲାଗି ଚାହୁଁଛୁ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 7 ତାରିଖରୁ ପୁଣି ରାଜ୍ୟବ୍ୟାପୀ ଲଘୁଚାପ ବର୍ଷା ଭୟ, 8 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ବିଶେଷକରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ବର୍ଷାର ପ୍ରଭାବ। ତେଣୁ ରାଜ୍ୟବ୍ୟାପୀ ଚାଷୀ ଫସଲ ସୁରକ୍ଷାକୁ ନେଇ ଅଛନ୍ତି ଆତଙ୍କିତ। ପ୍ରଥମେ ଚକଡ଼ା ପୋକ, ପରେ ବର୍ଷା, ଏବେ ପୁଣି ଆଉ ଏକ ଲଘୁଚାପ ପୂର୍ବାନୁମାନକୁ ନେଇ ଚାଷୀ ପୁରା ଆତଙ୍କିତ। ଉତ୍ତର ସୁମାତ୍ରା ଉପକୂଳ ଏବଂ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 7 ତାରିଖରୁ ବର୍ଷା ସୂଚନା ଦେଇଛି ରାଜ୍ୟ ପାଣିପାଗ କେନ୍ଦ୍ର। 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏବଂ ତାର ଆଡ଼ଜୋଇନିଂ କେତେଟା ଜିଲ୍ଲା ରହୁଛି ସେଠି 8 ତାରିଖ ପ୍ରବଳ ବର୍ଷା ଗୋଟେ ଦୁଇ ଜାଗାରେ ହେଇପାରେ, ଆଉ 9 ତାରିଖରେ ବର୍ଷା ରହିବ ବିଶେଷ କରି ଆପଣଙ୍କର ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, କେନ୍ଦ୍ରପଡ଼ା। 10 ତାରିଖରୁ ବର୍ଷା ଧୀରେ ଧୀରେ ଉତ୍ତର ଆଡ଼କୁ ରହିବ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ବିଳମ୍ବ କିସମ ଧାନ ଅମଳ ସମୟରେ ପୁଣି ଲଘୁଚାପ ବର୍ଷା ସୂଚନାରେ ପୁଣି ନିରାଶ ହୋଇଛନ୍ତି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଚାଷୀ। 7ରୁ ବର୍ଷା ଆରମ୍ଭ ହୋଇ 8ରେ ବଢ଼ିବ ବର୍ଷାର ପରିମାଣ ଏବଂ 10 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବି ପ୍ରବଳ ବର୍ଷାର ପ୍ରାକ୍ ସୂଚନା ମିଳିଛି। ତେଣୁ ଚାଷୀ ଏବେ ତରତର ହୋଇ ଧାନ କାଟିବାରେ ଲାଗି ପଡ଼ିଛନ୍ତି, ହେଲେ ଧାନ କେଉଁଠି ରଖିବେ ସେ ନେଇ ଚିନ୍ତାରେ। ବର୍ଷା ଲାଗିଲେ ସେଟା ଧାନ ତ ମିଳିବନି, ଏକରେ ଯେଉଁ ଲଘୁଚାପ ହେଇଥିଲା ପ୍ରବଳ ଧାନ ସବୁ ଶୋଇଯାଇଛି, ପୋକ ଲାଗିଛି, ନଷ୍ଟ କିଛି ହେଇଥିଲା। ତାପରେ ଯେଉଁ ବର୍ଷା ହେଲା ତା ଧାନ ପୁରା ପ୍ରାୟ ଲୋକଙ୍କର ମର୍ତ୍ତ ମାଣେ ଖଣ୍ଡେ ଜମି ମାନେ ବିଲରେ ଶୋଇଯାଇଛି। ତାପରେ ଇଏ ତ ଆଗକୁ ଶୁଣା ହେଉଛି କ'ଣ ହବ 7ରୁ 9 ଭିତରେ, ଆଉ ଏଥର କାହିଁ ଧାନ ଅମଳ କଲା ଭଳିଆ କାହିଁ ଜଣାପଡ଼ୁନି, ଆମ ସରକାର କ'ଣ କରୁଛନ୍ତି ଚେଷ୍ଟା କରିବା ଆଉ। ହଉ, ଆମର ଏଇ ଯେ ବର୍ଷା ଆଗାମୀ ତ ଦେଖାଉଛୁ ବାରମ୍ବାର, ସେ ପାଇଁ ଯେତିକି ଧାନ ବିଲରେ ପଡ଼ୁଛି ଆମେ ସେତିକି ତ ଉଠେଇବା ପାଇଁ ଚାଲିଛେ, ଆଉ ସଞ୍ଜ ବାଜି ତ 2 ଦିନ ଚାଲିବ, ଫେରେ ବର୍ଷା ଆସିକି ପହଞ୍ଚିବ କିସ କରି ସେଟା କହିହେବନି, ସେ ପାଇଁ ଆମେ ଆଗୁଆ ଟିକେ ନାଗି ପଡ଼ିକି ଧାନ ସବୁ ଘରକୁ ଉଠେଇ ନେଉଛେ ଆଉ। ପୂର୍ବରୁ ଥରେ ଧାନ କେଣ୍ଡା ଧରିଥିବା ସମୟରେ ବର୍ଷା ଦାଉ ସାଧିଥିଲା, ତେଣୁ ଏଥର ବର୍ଷା ସବୁ ସାରିଦେବ ବୋଲି ଆଶଙ୍କା କରିଛନ୍ତି ଭଦ୍ରକ ଜିଲ୍ଲାର 7ଟି ବ୍ଲକର ଧାନ ଚାଷୀ। ଲଘୁଚାପ ପ୍ରଭାବରେ 7 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ସହ 9ରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, ଯାଜପୁର, ଗଞ୍ଜାମ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଓଡ଼ିଶାରେ ଠିକ୍ ଭାବେ ଚାଲିଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଆଦିବାସୀ କଲ୍ୟାଣ ଯୋଜନା। ଯୋଜନାର ସଠିକ୍ କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଜାମ୍ମୁ କାଶ୍ମୀରର ଖାଦ୍ୟ ଯୋଗାଣ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଚୌଧୁରୀ ଜୁଲଫିକର ଅଲ୍ଲୀ। ବିଶେଷକରି ହିତାଧିକାରୀ ଯୋଜନାର କିଭଳି ସୁଫଳ ପାଇପାରିବେ ସେ ନେଇ ରାଜ୍ୟ ସରକାର ବ୍ୟାପକ ପନ୍ଥା ଆପଣେଇଛନ୍ତି ବୋଲି ମନ୍ତ୍ରୀ ଜୁଲଫିକର ଅଲ୍ଲୀ କହିଛନ୍ତି। ଓଡ଼ିଶା ଗସ୍ତରେ ଆସି ସେ ପ୍ରଥମେ ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏଥିସହ ଜାମ୍ମୁ କାଶ୍ମୀର ଆସିବା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏକ୍ସଟ୍ରିମଲି ଓଡ଼ିଶା ଇଜ୍ ଡୁଇଙ୍ଗ ୱେଲ୍
as far as the implementation of the various schemes like National Food Security Act and various other schemes for the development of the tribals. And I had a very good interaction with the officers, and I had a first-hand information, and we'll replicate some of the best practices which the Odisha is doing. Odisha re khadya vibhag ebong tribal department re jo bhalo kaam hochi ja se sunithile koile taku aji practically amaro jo chaula banta hochi lokomanku stock kintu rakha hochi procurement kintu rakha hochi se sob briefing karai chi abhikash jai ke practical dekhibe ଦେଖିବା ପରେ ତାଙ୍କ ରାଜ୍ୟରେ କର୍ପୋରେସନ୍ ନାହିଁ, ଫୁଡ୍ କର୍ପୋରେସନ୍, ସପ୍ଲାଇ କର୍ପୋରେସନ୍, ତେଣୁ ଏଇଠୁ ଆମର ବାଇଲା ନେଇକରି ସେ ତାଙ୍କ ରାଜ୍ୟରେ ସପ୍ଲାଇ କର୍ପୋରେସନ୍ ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୁରୁଡ଼କୋଟ ଜଳପ୍ରପାତ, ଏହାର ମନୋରମ ଦୃଶ୍ୟ ଏବଂ ମନୋଲୋଭା ପରିବେଶ ଦର୍ଶକଙ୍କୁ ଅମୋଦିତ କରେ। ଏଠି ରହିଛି ରାଜ୍ୟର ପ୍ରଥମ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର କୃତ୍ରିମ ସ୍ମୃତି, ଉଲ୍ଲସିତ ହୁଅନ୍ତି ଦେଶ ବିଦେଶର ପର୍ଯ୍ୟଟକ। ସବୁଜିମ ଭିତରେ ଶାନ୍ତ ଶୀତଳ ମନୋରମ ପରିବେଶ, ଆଉ ତା ସହ ପ୍ରପାତର ମୃଦୁସ୍ପନ୍ଦନ, ସୌନ୍ଦର୍ଯ୍ୟର କାବ୍ୟିକ ଧାରାରେ ଏଠି ଅଭିଭୂତ ହୁଏ ଦର୍ଶକ। ହଁ, ଏ ହେଉଛି ଦେବଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୁରୁଡ଼କୋଟ ଜଳପ୍ରପାତ। ଦେବଗଡ଼ ସହର ନିକଟସ୍ଥ ଏହି ସ୍ଥଳୀକୁ ଆସିଥାନ୍ତି ସାରା ଦେଶର ପର୍ଯ୍ୟଟକ। ପ୍ରକୃତିର ମଧୁର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଥାନ୍ତି ସମସ୍ତେ। ତେବେ ଏହାର ବିକାଶ ପାଇଁ ଦୃଷ୍ଟି ଦେଉନି ପ୍ରଶାସନ। ଏଠି ଏକ ରୋପୱେ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ସରକାରୀ ଅବହେଳା ଯୋଗୁଁ ସେ ସେମିତି ଅବହେଳିତ ହୋଇ ପଡ଼ୁଛି। ଆମର ଉନ୍ନୟନ କମିଟି ତରଫରୁ ଦାବି କରାଯାଇଛି ଯେ ତାର ଉନ୍ନତି କରି ତାକୁ ଗୋଟିଏ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ, ତା ସହିତ ଏଇ ପାହାଡ଼ ଉପରେ ଗୋଟିଏ ରୋପୱେ ତିଆରି କରାଯାଉ। କୁରୁଡ଼କୋଟ ଜଳପ୍ରପାତରେ ରହିଛି ଏକ ଗୌରବମୟ ଐତିହ୍ୟ। ପୂର୍ବତନ ବାମଣ୍ଡା ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ 1916 ମସିହାରେ ଏଠି ପ୍ରତିଷ୍ଠା କରିଥିଲେ ରାଜ୍ୟର ପ୍ରଥମ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର। ସାରା ସହରକୁ ଏଠାରୁ ଯୋଗାଯାଉଥିଲା ବିଦ୍ୟୁତ୍, ଉପଯୁକ୍ତ ସଂରକ୍ଷଣ ଅଭାବରୁ ନଷ୍ଟ ହେଲାଣି ଏହାର ଯନ୍ତ୍ରାଂଶ। ଏପଟେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତାକୁ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ 1916 କରିଥିଲେ, ଏବଂ ସେହି ସମୟରେ ସହରକୁ ବିଦ୍ୟୁତ୍ ଯୋଗାଣ କରାଯାଉଥିଲା। ସରକାରଙ୍କ ତରଫରୁ ଯଦି କିଛି ପଦକ୍ଷେପ ନିଆଯାଆନ୍ତା ତାହେଲେ ଦେବଗଡ଼ବାସୀ ନିଶ୍ଚିତ ଭାବରେ ଉପକୃତ ହେବା ସହିତ ପର୍ଯ୍ୟଟକମାନେ ମଧ୍ୟ ଅନେକ ସୁବିଧା ସୁଯୋଗ ପାଇପାରନ୍ତେ। ଏଇଟାକୁ ମୁଁ 1965ରୁ ଚାକିରି କରିକିରି ଆରମ୍ଭ କଲି, ପ୍ରାୟ 69-70 ପର୍ଯ୍ୟନ୍ତ ଏଇଟା ସେ ଚାଲିଥିଲା, ତାପରେ ଏଇଟା ଅବହେଳା ହେଇକିରି ପଡ଼ିଛି। ସେଠି କେମିତି ଡେଭଲପ୍ ହେଇପାରିବ ତା ପାଇଁ ଗୋଟେ ପ୍ରକଳ୍ପ ତିଆରି କରୁଛୁ, ଏବଂ ତାକୁ ସେ ଯିବା ପାଇଁ ସେ ପ୍ରକଳ୍ପ ସୁବିଧା ଯିବା ପାଇଁ ତାକୁ ରାସ୍ତାର ରିପେୟାର କରିବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅର୍ଥର ସାଙ୍କ୍ସନ୍ କରିକି ଆମେ ଦେଇଛୁ। କୁରୁଡ଼କୋଟ ଜଳପ୍ରପାତ ଭଳି ଐତିହ୍ୟସମ୍ପନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପ୍ରଶାସନ ଦେଉନି ଗୁରୁତ୍ୱ। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ନ୍ୟୁଜ୍। କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ପରିବେଷିତ ହୋଇଛି ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟ। ସୁଦୂର ମାଲେସିଆରୁ ଆସିଥିବା ଗୁରୁ ରାମଲି ଇବ୍ରାହିମ୍ଙ୍କ ନିଖୁଣ ଓଡ଼ିଶୀ ନୃତ୍ୟ ସମସ୍ତଙ୍କର ମନ ମୋହିଥିଲା। ଏବେ ନଜର ପକାଇବା ରାଜ୍ୟବ୍ୟାପୀ ଆଉ କିଛି ଖବର ସଂକ୍ଷେପରେ। ପୁରୀ ଜିଲ୍ଲା ଫାଇଲିନ୍ ପ୍ରଫୁଲ୍ଲିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯିବ ଜେଲ୍ଭର ଆନ୍ଦୋଳନ। ଡିସେମ୍ବର 18 ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦରେ ଏଯାବତ୍ ଫାଇଲିନ୍ କ୍ଷତିଗ୍ରସ୍ତଙ୍କୁ ମିଳିନି ସରକାରୀ ସହାୟତା। ଏ ସମ୍ପର୍କରେ କମିଟି ସଦସ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୈତୃକ ସମ୍ପତ୍ତିକୁ ଚଞ୍ଚକତା କରି ଅନ୍ୟ ଜଣେ ବିକି ଦେଇଥିବା ଅଭିଯୋଗ। ରେଙ୍ଗାଲିର ରାଜୀବ କିଷାନ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏହି ଅଭିଯୋଗ କରିଛନ୍ତି। ରାଜୀବଙ୍କ ଅଜାଙ୍କ ନାଁରେ ଥିବା 4 ଏକର 28 ଡିସିମିଲ୍ ଜମିରୁ 2 ଏକର ଜମି ଅନ୍ୟ ଜଣେ ଚଞ୍ଚକତା କରି ବିକି ଦେଇଛନ୍ତି। ବ୍ୟାଙ୍କ ଋଣ ଆବେଦନ କରିବା ବେଳେ ଏହି ଚଞ୍ଚକତା ଧରାପଡ଼ିଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ରାଇତା ବାହାଳ ଓ ମଧେପୁର ପଞ୍ଚାୟତରେ 500ରୁ ଅଧିକ ଧୀବର ପରିବାରଙ୍କୁ ତଫସିଲଭୁକ୍ତ ଜାତିରେ ଅନ୍ତର୍ଭୁକ୍ତ କରିବାକୁ ଦାବି। ବିଜେପି ନେତା ସୁବାସ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଧୀବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଆନ୍ଦୋଳନକାରୀ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ଦେବଗଡ଼ ଜିଲ୍ଲା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀକୁ ଉଚ୍ଛେଦ କରି କେବଳ ଏଏନ୍ଏମ୍ କରିବା, 4 ପଦୋନ୍ନତି, 2400 ଗ୍ରେଡ୍ ପେ ଓ ସରକାରୀ ମାନ୍ୟତା ଆଦି ଦାବି କରିଛି ସଂଘ। ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଦାବିପତ୍ର। ନୟାଗଡ଼ ଦଶପଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। 50 ପୁରାତନ ଛାତ୍ରୀ ସଂସଦ ଦ୍ୱାରା ଆଜି ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବାଚସ୍ପତି ପ୍ରଦୀପ ଅମାତ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟକୁ ଏଠି ରଖିବା, ନମସ୍କାର।